ପାଠ ପଢ଼ି ଜୀବନ ଗଢ଼ିବା ପାଇଁ ମୋଟା ଅଙ୍କରେ ଟଙ୍କା ଖର୍ଚ୍ଚ କରି ନିଜ ନିଜ ଗେଲବର୍ଷର ପିଲାଙ୍କୁ ସ୍କୁଲକୁ ପଠାଉଛନ୍ତି ଅଭିଭାବକମାନେ। କିନ୍ତୁ ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ଉଠିଛି ପ୍ରଶ୍ନ। ଆଜି କୋଲକାତାରେ ଏକ ସ୍କୁଲରେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀର ଦୁଷ୍କର୍ମ ଅଭିଯୋଗ ପରେ ଲୋକେ ତାତିଛନ୍ତି, ଆଉ ସେପଟେ ଲୁଧିଆନା ଏବଂ ୟୁପି ବାଲିଆରେ ଯାହା ଘଟିଛି ଶୁଣିଲେ ଆପଣ ବି କାନରେ ହାତ ଦେବେ। ସ୍କୁଲ ଆଗରେ ଉତ୍ତେଜନା, ଲୋକେ ରାଗିଛନ୍ତି, ଅଭିଭାବକ ରାଗିଛନ୍ତି। ଏ ହେଉଛି କୋଲକାତାର କର୍ମେଲ ସ୍କୁଲ, କୁନି କୁନି ଝିଅଙ୍କ ପାଇଁ ଉଦ୍ଦିଷ୍ଟ ଏହି ପ୍ରାଇମେରୀ ସ୍କୁଲ। ସ୍କୁଲର ଦ୍ୱିତୀୟ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ନାଚ ଶିକ୍ଷକ ଛଅ ମାସ ଧରି ଛାତ୍ରୀଙ୍କୁ ଅସଦାଚରଣ କରୁଥିବାର ଅଭିଯୋଗ ହୋଇଛି। ପିଲାଟି କାନ୍ଦିବାରୁ ସ୍କୁଲ ଯିବାକୁ ମନା କରିବାରୁ ମାର ସନ୍ଦେହ ଉତ୍ପନ୍ନ ହେଲା, ଆଉ ପିଲାଟି ସତ ବଖାଣିଥିଲା। ଫଳରେ ଏନେଇ ଥାନାରେ ଏତଲା ଦେଇଥିଲେ ମା। ସମ୍ପୃକ୍ତ ଶିକ୍ଷକଙ୍କୁ ପୋଲିସ ଅଟକ ରଖିଛି, ଆଉ ଅଭିଭାବକ ଘେରାଉ କରିଛନ୍ତି ସ୍କୁଲ। କାହିଁକି ସ୍କୁଲରେ ସିସିଟିଭି କାମ କରୁନି ବୋଲି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ସବ ସିସିଟିଭି କାମ ନେଇ କରା, ଲେକିନ ହମ ଲୋକ ବହୁତ ଜୋର ଗଲେ ମେ ବୋଲ କେ ଆଏ କି ଏଭ୍ରି ସିସିଟିଭି ମଜ ବି ଇନ ଆକ୍ସନ 24 ଆୱାର୍ସ ଅ ଡେ ଆଣ୍ଡ ଇନକ୍ରିଜ ଇଟ୍, ବିକଜ ଆକର୍ଡିଂ ଟୁ ଦ ରେସିଓ ଅଫ୍ ଦ ଚିଲ୍ଡ୍ରେନ ଦେ ଶୁଡ୍ ବି ଇନଫ ସିସିଟିଭି। ହୁଏଭର ଦେ ହାଭ ଆକ୍ୟୁଜଡ ହାଜ୍ ବିନ୍ ଟେକନ୍ ଅୱେ ବାଇ ଦ ପୋଲିସ, ସୋ ଦେର ହାଜ୍ ବିନ୍ ଆକ୍ସନ ଟେକନ। ନାଓ ୱି ଆର୍ ଟ୍ରାଇଙ୍ଗ ଟୁ ଗୋ ଆଣ୍ଡ ଫାଇଣ୍ଡ ଆଉଟ ଫ୍ରମ ଦ ପେରେଣ୍ଟସ ଆଣ୍ଡ ଦ ଚାଇଲ୍ଡ ଆଣ୍ଡ ଦ ପୋଲିସ ୱାଟ ଏକ୍ଜାକ୍ଟଲି ଇଜ ଦେର ଆଲିଗେସନ। ଆଉ ଏ ଦୃଶ୍ୟ ଦେଖନ୍ତୁ, କଳା ମୁଖା ପିନ୍ଧି ପୋଲିସ ପଛରେ ଠିଆ ହୋଇଛନ୍ତି ଅପରାଧୀ। ଏମାନେ ଏମିତି ସେମିତି ଅପରାଧୀ ନୁହନ୍ତି, ସରକାରୀ ସ୍କୁଲର ପ୍ରିନ୍ସିପାଲ ଏବଂ ଶିକ୍ଷକ। ଏକ ନାବାଳିକକୁ ଦୁଷ୍କର୍ମ କରିବା ଅଭିଯୋଗରେ ଏମାନଙ୍କୁ ପୋଲିସ ଗିରଫ କରିଛି। ଏପରିକି ସାର୍ମାନେ ଛାତ୍ରୀର ଆବର୍ଷନ କରିବା ଲାଗି ମଧ୍ୟ ଉଦ୍ୟମ କରିଥିଲେ, ତେବେ ଫୋନ୍ କଥାବାର୍ତ୍ତା ଭାଇରାଲ ହୋଇଯିବା ପରେ ଉଠିଥିଲା ଝଡ଼, ସତ ସାମ୍ନାକୁ ଆସିଥିଲା। ସ୍କୁଲ ଲାଇବ୍ରେରୀରେ ଏମାନେ ସମ୍ପୃକ୍ତ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। अबॉर्शन का जो ऑडियो सोशल मीडिया में आया है, वायरल हुआ है, उसकी वजह से वो प्रिंसिपल और टीचर को अरेस्ट किया गया है। बड़ी शर्मनाक घटना है, इसका इंक्वायरी होनी चाहिए कि क्या ये बच्ची अकेली थी या और बच्चियों के साथ भी इस तरह का कुकर्म हुआ है। आउ एबे ए चित्र भी देखंतु, ए दृश्य हेउची यूपी बालियार। एठारे जने शिक्षकंकर चापुडारे जने छात्रींकर मृत्यु होइतबार अभिजोग होइछि, जहाकु नै तातिछन्ति अभिभावक। स्कूल घेराव करिछन्ति, ପିଲାଟିର ମୃତଦେହ ଧରି ଧାରଣା ଦେଇଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପଞ୍ଚମ ଶ୍ରେଣୀ ଏହି ଛାତ୍ରକୁ ଶିକ୍ଷୟିତ୍ରୀ ରଜନୀ ଉପାଧ୍ୟାୟ ଫେବୃୟାରୀ 5 ତାରିଖରେ ମାଡ଼ ମାରିଥିଲେ, ଯେଉଁଥିରେ ଛାତ୍ର ଜଣକ ବେହୋସ ହୋଇପଡ଼ିଥିଲେ, ଆଉ ଆଜି ତାର ମୃତ୍ୟୁ ହେବା ପରେ ଲୋକେ ତାତିଥିଲେ। वहां पर 2 बजे रात वो लड़की बोल रही कि हमको फलानी मिस ने हमको मारी है, मैडम जी को बताओ। यही चाहते हैं कि वो हमारे लड़की के साथ न्याय हो। क्लासिशन ने उसको जैसा बताया जा रहा है कि उसको थप्पड़ लगाया था, उसमें वो अनकॉन्शियस हो गई थी, उसके पेरेंट्स को बुला कर उसको भेजा गया था सफर, मऊ ले गए थे, उसके बाद वहाँ सफर हो गई थी वाराणसी जी, उसकी डेथ हो गई है। उसको 95 PM के लिए भेज दिया गया है और जिन्होंने तहरीर दी है उस पर संबंधित के विरुद्ध अभियोग पंजीकृत कर लिया गया है 304-504 का, और उसकी उसको विवेचना करेंगे, जिससे पता होगी उसके आधार पर हम लोग विधिक कार्रवाई करेंगे। गोटे दिन रे तीन अभावनीय घटना, जहाँ की छात्र छात्रियों सुरक्षा नहीं अभिभावकों विश्वास को दोहलाई, ଏଣେ କିଛି ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ଖୁବ୍ ବିବ୍ରତ ଥିବା ଦର୍ଶାଇ ଆଗୁଆ ନୋଟିସ୍ ମାନ ଛାଡ଼ି ଦିଆଯାଇଛି, ଯେମିତିକି ଆଗକୁ କିଛି ଅସୁବିଧା ହେଲେ ସ୍କୁଲ କର୍ତ୍ତୃପକ୍ଷ ଆଉ ଦାୟୀ ରହିବେ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।